ହଁ। ନମସ୍କାର ବନ୍ଧୁଗଣ, ମୁଁ ଚନ୍ଦା ସାମନ୍ତରାୟ ଲାଇଫ୍ ଷ୍ଟାର୍ଟସ୍ ଆଟ୍ 60 ଆଜି ମାନସିକ ରୋଗ ବିଶେଷଜ୍ଞ ଯିଏକି ସାଇକାଟ୍ରିକ୍ ସୋସାଇଟିର ପ୍ରେସିଡେଣ୍ଟ ଅଛନ୍ତି। ତାଙ୍କ ସହିତ ଦୁଇ ପଦ କଥା ହେବା ପାଇଁ ଚାହୁଁଛି। ଆଉ ମୁଁ ସାର୍ଙ୍କୁ କିଛି ପଚାରିବି। ସାର୍, ମୁଁ ଶୁଣିଛି ଆପଣ ଏତେ ବଡ଼ ପଦବୀରେ ଥାଇକି ଦିନକୁ ଶହ ଶହ ସଂଖ୍ୟାରେ ରୋଗୀ ଦେଖନ୍ତି, ଦିନ ଯାକ ରୋଗୀ ଦେଖିବାରେ ବ୍ୟସ୍ତ ଥାନ୍ତି। ଆଉ କିନ୍ତୁ ମୁଁ କେବେ ଶୁଣିନି ଯେ ଆପଣ କାହା ସହିତ କୌଣସି ଖରାପ ବ୍ୟବହାର କରିବା, ବହୁତ ନମ୍ର, ହସ ହସ ମୁଖ, ମାନେ ଏମିତିକି ରୋଗୀମାନେ ଆସିଲେ ଅଧା ରୋଗ ତାଙ୍କ ପାଖରୁ ଚାଲିଯାଏ ଆପଣଙ୍କର ଯେଉଁ ଅମାୟିକ ବ୍ୟବହାର। ଏଇଥିରୁ ଆପଣ ଏସବୁ ଦିନ ଯାକ ବ୍ୟସ୍ତବହୁଳ ଜୀବନ ଭିତରେ ନିଜ ପରିବାରକୁ ବାଲାନ୍ସ କରିବା ସହିତ ରୋଗୀମାନଙ୍କ ସହିତ କେମିତି ମାନେ ସମ୍ପର୍କଟାକୁ ବାଲାନ୍ସ କରନ୍ତି। ଆପଣ ଥକି ଯାଆନ୍ତିନି ସାର୍? ଆପଣ ବେଳେବେଳେ ଚିଡ଼ଚିଡ଼ା ଲାଗେନି ଆପଣଙ୍କୁ? ସେ ବିଷୟରେ କିଛି କହିବେ କି ସାର୍? ନମସ୍କାର, ମୁଁ ଡାକ୍ତର ଶୁଭେନ୍ଦୁ ମିଶ୍ର, ମାନସିକ ରୋଗ ବିଶେଷଜ୍ଞ। ପ୍ରଥମତଃ ରୋଗୀ ଦେଖିବା ଗୋଟେ ବହୁତ ଭଲ ଲାଗେ ମୋତେ, ଯାହାଫଳରେ ମୁଁ କେବେ ବି ଟାୟାର୍ଡ ଫିଲ୍ କରେନି ରୋଗୀ ଦେଖିଲା ବେଳେ, ବା ରୋଗୀମାନଙ୍କ ଉପରେ ରାଗିବା ମୁଁ କେବେ ଭାବେନି ଯେ ଗୋଟେ ଭଲ କଥା। ତ ସେଥିପାଇଁ ଏଇଟା ଗୁରୁଜନ ମାନଙ୍କର ଆଶୀର୍ବାଦ, ଭଗବାନଙ୍କ ଆଶୀର୍ବାଦ, ଆଉ ରୋଗୀମାନଙ୍କର ଯେଉଁମାନେ ରୋଗୀ ଆଉ ତାଙ୍କ ଫ୍ୟାମିଲି ଲୋକଙ୍କର ବ୍ଲେସିଙ୍ଗସ୍ ଆଉ ଭଲ ପାଇବା ଯୋଗୁଁ ମୁଁ ପ୍ରୋବାବଲି ଏତେ ମେଣ୍ଟେନ୍ କରିପାରୁଛି, ପେସେଣ୍ଟମାନଙ୍କୁ ଠିକ୍ ସେ ଦେଖିପାରୁଛି। ଆଉ ପର୍ସନାଲ ଲାଇଫ୍ ପ୍ରଫେସନାଲ ଲାଇଫ୍ ବାଲାନ୍ସ କରିବା ଗୋଟେ ଆର୍ଟ, ଯେଉଁମାନେ ମ୍ୟାକ୍ସିମମ୍ ଲୋକ ଯଦି କରିପାରନ୍ତିନି ସେମାନେ ରାଗନ୍ତି। ତ ଆଟଲିଷ୍ଟ ଗୋଟେ ଘଣ୍ଟା ମୁଁ ନିଜ ପାଇଁ ସମୟ ଦିଏ। ସେଥିରେ ମୁଁ ଏକ୍ସରସାଇଜ କରେ, ମର୍ଣ୍ଣିଂ ୱାକ୍ କରେ, ଜିମ୍ ଯାଏ, ସବୁଦିନ ଯାହା ଯାହା ଇଚ୍ଛା ସେଇଟା କରେ। ତ ମୋତେ ଖୁସି ରହିବା ପାଇଁ ଗୋଟେ ଉପାୟ ମିଳିଯାଏ। ତାପରେ ସକାଳ 9ଟା 10ଟା ବେଳକୁ ଆମେ ପେସେଣ୍ଟ ଦେଖିବା ଆରମ୍ଭ କରୁ। ତ ରୋଗୀମାନଙ୍କର ମେନ୍ ଯେଉଁ ପ୍ରୋବ୍ଲେମ୍, ଧର କାହାର ଫ୍ୟାମିଲି ଟେନସନ୍, ପର୍ସନାଲ ଲାଇଫ୍, ବ୍ରେକଅପ୍ ଯାହା ଅଛି ତାକୁ ଆମେ ସଲ୍ୟୁସନ୍ କରିବାକୁ ଚେଷ୍ଟା କରୁ। ତ ଯାହାଦ୍ୱାରା ଆମେ ନିଜର ଯେଉଁ ପ୍ରୋବ୍ଲେମ୍ଟାକୁ, ପେସେଣ୍ଟମାନଙ୍କର ପ୍ରୋବ୍ଲେମ୍ଟାକୁ ଆମେ ସଲ୍ଭ କରିପାରୁ। ଆଉ ଯଦି ସ୍ପିରିଚୁଆଲି ଆପଣ କନେକ୍ଟେଡ୍ ଥିବେ, କିଛି ଯେକୌଣସି ଲୋକ, ଆପଣ ହିନ୍ଦୁ, ମୁସଲିମ୍, ଶିଖ, ଇସାଇ ଯାହା ବି ହୁଅନ୍ତୁ, ଗୋଟେ ଜଣଙ୍କୁ ଭାବିବେ, ତାଙ୍କ କଥା ଭାବିବେ, ଯେତେ ବି ଆପଣ ବିପଦ ଆସୁଥିବ ପଜିଟିଭ୍ ଭାବିବେ ଆଉ ତାଙ୍କୁ ସମର୍ପଣ କରିଦେବେ। ଯାହାଫଳରେ ଆପଣଙ୍କ ଯାହା ବି ଦୁଃଖ ଆସୁଥିବ କିଛି ମାତ୍ରାରେ ଆପଣ ସେଇଟା ଲାଘବ ହେଇପାରିବ। ଆଉ ମୁଁ ଯେହେତୁ ପ୍ରେମାନନ୍ଦଜୀ ମହାରାଜକୁ ଟିକେ ମାନେ, ତାଙ୍କୁ ଫଲୋ କରେ, ରିସେଣ୍ଟଲି ତାଙ୍କୁ ମଧ୍ୟ ଦର୍ଶନ କରିବାକୁ ଯାଇଥିଲି। ସେଠୁ ଆସିଲା ପରେ ମଧ୍ୟ ମୋତେ ଆହୁରି ପଜିଟିଭ୍ ଫିଲ୍ ହେଉଛି। ତ ଯେତେ ଦିନ ବଞ୍ଚିବୁ ଲୋକମାନଙ୍କୁ ସେବା କରିବୁ, କିଛି ଲୋକମାନଙ୍କୁ ଭଲ ରାସ୍ତାରେ ଆଣିବାକୁ ଚେଷ୍ଟା କରିବୁ। ଏହାଦ୍ୱାରା ଆମେ ବି ଭଲ ରହିପାରିବୁ ଆଉ ସଂସାର ମଧ୍ୟ ଭଲରେ ଚାଲିବ। ଧନ୍ୟବାଦ। ବହୁତ ଖୁସି ହେଲି ସାର୍ ଆପଣଙ୍କ ସହିତ କଥା ହେଇ। ଧନ୍ୟବାଦ, ନମସ୍କାର।